ଆଜି ହେଉଛି ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ବା ଘୋଷଯାତ୍ରା, ଯାହାକୁ ନେଇକି ଏଥର କରୋନା କଟକଣା ଯୋଗୁଁ କେବଳ ପୁରୀରେ ରଥଯାତ୍ରା ହେଉଛି ଓ ଅନ୍ୟ ସମସ୍ତ ମାନଙ୍କ ଯେଉଁ ମନ୍ଦିର ରହିଛି ସମସ୍ତ ମନ୍ଦିରମାନଙ୍କରେ କେବଳ ମନ୍ଦିର ଭିତରେ ରୀତିନୀତି ଅନୁସାରେ ପୂଜାପାଠ ହେଉଛି। ବର୍ତ୍ତମାନ ମୁଁ ଅଛି ସମ୍ବଲପୁରର ରାଧାକୃଷ୍ଣ ମନ୍ଦିର ଚିତ୍ର ଦେଖିବେ। ବର୍ତ୍ତମାନ ସମୟରେ ଦେଖୁଥିବେ ମନ୍ଦିରକୁ ବା ଖୁବ୍ କମ୍ ଲୋକ ଆସୁଛନ୍ତି, ଦର୍ଶନ କରିଛନ୍ତି, ପୂଜକଙ୍କ ପ୍ରତିକ୍ରିୟା ନେବା ଯେତିକି ଅଛନ୍ତି ମନ୍ଦିରର ପୂଜକ। ଆଜ୍ଞା କ'ଣ କହିବେ, କେତେ ବର୍ଷ ରଥଯାତ୍ରା ଏ ବର୍ଷ ବନ୍ଦ ହେଲା ଆର୍ କେମିତି ପୂଜାପାଠ ଭିତରେ ଚାଲିଛି ବର୍ତ୍ତମାନ? ଏଇଟା ଆମର ତ 2007 ଆରମ୍ଭ ହେଇଛି ରଥଯାତ୍ରା, ଲେକିନ୍ ସମ୍ବଲପୁର ଏଇଟା ପ୍ରଥମତଃ ମନ୍ଦିରର ମାନେ ରଥଯାତ୍ରା ବନ୍ଦ ହୋଇଛି। ହେଲେ ଆମକୁ ବହୁତ ଦୁଃଖ ଲାଗୁଛି ଜଗନ୍ନାଥଙ୍କର ରଥ ନାହିଁ ହୋଇପାରିଲା, ଲେକିନ୍ ସମସ୍ତ ଭକ୍ତମାନଙ୍କର ଇଚ୍ଛା ଥିଲା ଯେ ଜଗନ୍ନାଥ କଂସ ରଥକୁ ଯାଉ, ଲେକିନ୍ ପ୍ରଶାସନ ଆମକୁ ମନା କରିଛନ୍ ଯେ ଭିଡ଼ ନାଇଁ କରୁନ୍, କରୋନା ଲାଗି ପ୍ରଶାସନ ଯେହେତୁ କଥା ବି ମାନବାର ଅଛି, ସେଥିଲାଗି ଆମେ ଭକ୍ତମାନଙ୍କୁ ମନା କରୁଛନ୍ ଯେ ଭିଡ଼ ନାଇଁ ଜମନ୍, ଆଉ ଏକା ଦୁକା ଲୋକ ଭକ୍ତ ଆଉଛନ୍ ଦର୍ଶନ କରୁଛନ୍, ଆଉ ଭିଡ଼ ନାଇଁ କରିବା ଲାଗି ଆମେ ମନା କରୁଛନ୍, ଆଉ ବାକି ଆସିକିରି ଭଲ ଲୋକ କିଛି କିଛି ଲୋକ ଆଗେ ଦର୍ଶନ କରି ଯାଉଛନ୍। ବର୍ତ୍ତମାନ କ'ଣ କ'ଣ ପୂଜାପାଠ ରୀତିନୀତି ସରିଛି? ହଁ, ସକାଳୁ ଜଗନ୍ନାଥଙ୍କର ଅଭିଷେକ ହେଲା, ସ୍ନାନ ତାଙ୍କର ଜିନି ହେଲା, ଧୂପ ଦୀପ ଆରତୀ ହେଲା, ଆଉ ଭୋଗ ଫୋଗ ଇତ୍ୟାଦି ଲାଗିଲା, ଆଉ ବାକି ଦର୍ଶନ ଲାଗି ଯାହା ଏକା ଦୁକା ଲୋକ ଆଉଛନ୍। ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ତାପରେ ପରେ, ଯେହେତୁ ଯେଉଁ ରଥଯାତ୍ରା ସମୟରେ ରଥ ଟଣା ହୁଏ ସେହି ସମୟର କାର୍ଯ୍ୟକ୍ରମ କ'ଣ କ'ଣ ରହିଛି? ବର୍ତ୍ତମାନ ତ ରଥ ତ ଟଣା ନାହିଁ ହୁଏ, ରଥ ତ ମହାପ୍ରଭୁ ଠାକୁର ଭିତରେ ନାହିଁ ଗଲେ, ଲେକିନ୍ ଏଥିରେ ଲୋକ ଭଗବାନଙ୍କର ଆସି ବସିକି 5-8 ଜଣ ମିଶିକି କୀର୍ତ୍ତନ କରୁଛନ୍, ଆଉ ଭିଡ଼ ତ ଜମେଇବା ଲାଗି ପ୍ରଶାସନ ମନା କରୁଛନ୍, ସେଥିପାଇଁ ଆମେ ଭିଡ଼ ବି ନାହିଁ ଜମେଇବାର। କ'ଣ କହିବେ, ଦେଖୁଛୁ ବିଶ୍ୱ ମହାମାରୀ କରୋନା ସାରା ବିଶ୍ୱରେ ଖେଳାଇଛି, ଭଗବାନଙ୍କର ଆପଣ ପୂଜକ କ'ଣ ପ୍ରାର୍ଥନା କରିବେ, ଭକ୍ତମାନେ କ'ଣ ପ୍ରାର୍ଥନା କରୁଛନ୍ତି? ଆମେ ତ ଜଗନ୍ନାଥଙ୍କର ଏଇ ପ୍ରାର୍ଥନା କରୁ ଯେ ଏଇ ମହାମାରୀ କରୋନାରୁ କେମିତି ଲୋକମାନେ ଭକ୍ତମାନଙ୍କୁ ଦୂରେଇ କରନ୍ତୁ, ରଖନ୍ତୁ, ଆଉ ଭକ୍ତମାନଙ୍କୁ କୃପା ଆଶୀର୍ବାଦ କରନ୍ତୁ, ଯେହେତୁ ଏଇ କରୋନାମୟ ଇଏ କରୋନାରୁ ସମସ୍ତଙ୍କୁ ରକ୍ଷା କରନ୍ତୁ, ଏ କରୋନାକୁ ଜଗନ୍ନାଥ କେମିତି କୃପା କରିକି ଦୂର ରଖନ୍ତୁ, ଆମେ ଜଗନ୍ନାଥ ପାଖରେ ଏଇ ପ୍ରାର୍ଥନା କରୁଛୁ। ଆମ ସହିତ ଥିଲେ ଯେ ରାଧାକୃଷ୍ଣ ମନ୍ଦିରର ପୂଜକ ଥିଲେ, ପ୍ରତୀକ୍ଷା ରଖୁଥିଲେ, ଅନେକ ବର୍ଷର ପରମ୍ପରା ଏଥର ବନ୍ଦ ହୋଇଛି, ରଥଯାତ୍ରା ଟଣା ହେଉନି, କେବଳ ମନ୍ଦିର ଭିତରେ ରୀତିନୀତି ଅନୁସାରେ ପୂଜାପାଠ ହେଉଛି, ଆଉ କମ୍ ଲୋକଙ୍କ କଟକଣା ଯୋଗୁଁ କେବଳ କମ୍ ଲୋକ ଆସି ମନ୍ଦିର ଭିତରେ ଦର୍ଶନ କରିଛନ୍ତି। ଚିତ୍ର ଦେଖିବେ ବର୍ତ୍ତମାନ ସମୟରେ ଦେଖୁଥିବେ କମ୍ ଲୋକ ଆସିଛନ୍ତି, ଦୀପ ଧୂପ ଜାଳୁଛନ୍ତି, ଏପଟେ ଭଜନ କୀର୍ତ୍ତନ ଚାଲିଛି, ଯାହାକି ବର୍ତ୍ତମାନ ସମୟରେ କିଛି ଅଲଗା ଦୃଶ୍ୟ ରହିଛି, କିନ୍ତୁ ଅନ୍ୟ ବର୍ଷ ଏଠି 1000-1000 ଲୋକଙ୍କ ଭିଡ଼ ଜମେତେ, ସନ୍ଧ୍ୟା ସମୟ ରଥ ଟଣା ହେତେ, ରୀତିନୀତି ଅନୁସାରେ ପୂଜାପାଠ ହେତେ, କିନ୍ତୁ ଲୋକଙ୍କ ଭିଡ଼ ହେତେ, କିନ୍ତୁ ଏଥର ସବୁ କଟକଣା ଯୋଗୁଁ ସବୁ ଫିକା ପଡ଼ିଛି ଓ ସବୁକୁ ବନ୍ଦ କରିଛି, କିନ୍ତୁ କେବଳ ପୁରୀର ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ତାକୁ ଖାଲି ଅନୁମତି ଦେଇଛି ଯେ ରଥଯାତ୍ରା ରଥ ଟଣା ହେବ, କିନ୍ତୁ ବାକି ଓଡ଼ିଶାର ବା ପୁରପଲ୍ଲୀ ବା ଭାରତ ଦେଶର ଯେଉଁ ସ୍ଥାନରେ ବର୍ତ୍ତମାନ ସବୁ ରଥଯାତ୍ରା ହୁଏ ସବୁଠାରେ କେବଳ ମନ୍ଦିର ଭିତରେ ପୂଜାପାଠ ହେବ ବୋଲି ଗୋଟେ ପ୍ରକାର ଖବର ମିଳୁଛି, କିନ୍ତୁ ସମ୍ବଲପୁର ଟାକିପଡ଼ାର ରାଧାକୃଷ୍ଣ ମନ୍ଦିର ଚିତ୍ର ଦେଖୁଥିଲି ଆପଣଙ୍କୁ ଯେ କିଭଳି ରହୁଛି ରୀତିନୀତି, ଯେଉଁକି ସକାଳୁ ଯାହା ରୀତିନୀତି ହୋଇଥିଲା ପୂଜାପାଠ ବର୍ତ୍ତମାନ ସବୁ ସରିଛି, କିନ୍ତୁ ସନ୍ଧ୍ୟା ସମୟରେ ଯେଉଁ ରଥ ଟଣା ହୁଏ ତାହା ମନ୍ଦିର ଭିତରେ ପୂଜାପାଠ ହେବ, ଆଉ ଗୋଟେ ପ୍ରକାର ରୀତିନୀତି ସମ୍ପନ୍ନ ହେବ ବୋଲି ଯାହା ପୂଜକ କହୁଥିଲେ। ସମ୍ବଲପୁରରୁ କ୍ୟାମେରା ପର୍ସନ୍ ରୋହିତ ସିଂଙ୍କ ସହ ମଲୟ ଭୋଇ ଦୀର୍ଘ ଜବିନ।